ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ ଏ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରସ୍ତୁତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପରୀକ୍ଷା ସମ୍ବନ୍ଧୀୟ କିଛି ସମସ୍ୟାର ସମାଧାନ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଏଠି ଫାଷ୍ଟ କ୍ୱେଶ୍ଚିନ୍ ଯେ ଏକ ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ଏହାର ପିଲେ ଠିକ୍ ଉତ୍ତରଟି ହେବ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଗୋଟିଏ ରେଖାଖଣ୍ଡକୁ ଯଦି ଆମେ ନେବା, ଏ ରେଖାଖଣ୍ଡକୁ ଧରିକି ଆମେ ପିଲେ ଅସଂଖ୍ୟ ବୃତ୍ତ, ଅସଂଖ୍ୟ ସାଇଜ୍ର ବୃତ୍ତ ଆମେ ପିଲେ ଏଠି ଅଙ୍କନ କରିପାରିବା। ତେଣୁ ୟାର ଉତ୍ତରଟି ହେବ ଅସଂଖ୍ୟ। ଏବେ ଚାଲନ୍ତୁ ପିଲାମାନେ, ଆଗକୁ ଯିବା। କ୍ଷମା କରିବେ ପିଲାମାନେ, ଏଠି ମୁଁ ଟିକେ ପ୍ରାକ୍ଟିସ୍ କରୁଥିଲି ତ ସେଥିପାଇଁ ଟିକେ ରହିଯାଇଛି। ମୁଁ ୟାକୁ ଲିଭେଇକି ତୁମମାନଙ୍କୁ ଦେଖାଉଛି ପୁନର୍ବାର। ଦେଖ ପିଲାମାନେ, ଯଦି ଏଇଟା ମୋର ଗୋଟେ ବୃତ୍ତ ହେଲା, ଯଦି ଏଇଟା ଗୋଟେ ବୃତ୍ତ ହେଲା, ଏ ବି ଏହାର ଏକ ଜ୍ୟା ହେଲା ଏବଂ ଏହାର କେନ୍ଦ୍ରବିନ୍ଦୁ ପିଲେ ଓ ହେଲା। ସେ କହିଛି ଯେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର। ତାମାନେ ଓ ଏ ହେଉଛି ଆମର କେତେ ନା 15 ସେଣ୍ଟିମିଟର। ଓ ଏର ଦୈର୍ଘ୍ୟ 15 ସେଣ୍ଟିମିଟର। ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଆଚ୍ଛା, ସପୋଜ ୟାର ମଧ୍ୟବିନ୍ଦୁ ଏ ବିର ମଧ୍ୟବିନ୍ଦୁକୁ ଆମେ ସି ଦ୍ୱାରା ନାମିତ କରିବା। ଏର ମଧ୍ୟବିନ୍ଦୁକୁ ଆମେ ପିଲେ କାହା ଦ୍ୱାରା ନାମିତ କରିବା? ସି ଦ୍ୱାରା ନାମିତ କରିବା। ଏବେ ପିଲେ ଦେଖନ୍ତୁ, ଆମକୁ ଏଠି କାଢ଼ିବାର ଅଛି, ଏସିର ଦୈର୍ଘ୍ୟ କାଢ଼ିବାର ଅଛି। ତାହେଲେ ଏସି ଇକ୍ୱାଲ୍ ଟୁ ଏଠି ତମର ହେବ କ'ଣ ନା 15ର ସ୍କୋୟାର ମାଇନସ୍ 9ର ସ୍କୋୟାରର ରୁଟ୍ ଓଭର। 15ର ସ୍କୋୟାର ପିଲେ ତୁମମାନେ ଜାଣିଛ 225, ଫେଡ଼ାଣ 9ର ସ୍କୋୟାର ହେଲା 81। ଯଦି ତୁମେ ତାକୁ ଫେଡ଼ିବ, ତୁମକୁ ଆନ୍ସର୍ ମିଳିବ 144। 144ର ଯଦି ଆମେ ରୁଟ୍ ଓଭର କାଢ଼ିବା, ଆମକୁ ଆନ୍ସର୍ ମିଳିବ 12 ସେମି। ଆଚ୍ଛା, ଏସିର ଦୈର୍ଘ୍ୟ ଯାହା, ସିବିର ଦୈର୍ଘ୍ୟ ସେଇଆ। ଅର୍ଥାତ୍ ଆମେ ଯଦି ଜିଆ ଏ ବିର ଦୈର୍ଘ୍ୟ କାଢ଼ିବା, ତାହେଲେ ଏସିର ଦୈର୍ଘ୍ୟକୁ ଦୁଇ ଗୁଣ କରିବାକୁ ପଡ଼ିବ। ଯେହେତୁ ଏଇଟା 12 ଅଛି, 12 ଦୁଗୁଣେ 24। ତାହେଲେ ଏଠି ଆମକୁ ଆନ୍ସର୍ ମିଳିବ ଜିଆର ଦୈର୍ଘ୍ୟ 24 ସେଣ୍ଟିମିଟର। ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ଆପଣମାନେ ମୋ ସହିତ ଖାତା କାଢ଼ିକି ୟାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏଇଠି ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚିନ୍। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଯଦି ଆମେ ଏଠି ଗୋଟେ ରେଖାଖଣ୍ଡ ନେବା, ତାହେଲେ ୟାକୁ ନେଇକି ଆମେ କେତେଟା ବୃତ୍ତ ଅଙ୍କନ କରିପାରିବା? ଏଠି ପିଲାମାନେ ତୁମେ ଦେଖିପାରିବ ଯେ ଆମେ କେବଳ ଦୁଇଟି ହିଁ ବୃତ୍ତ ଅଙ୍କନ କରିପାରିବା। ଏବେ ପିଲେ ଚାଲନ୍ତୁ ଆଗକୁ ଯିବା। ହେଲେ ଏଠି ଗୋଟେ ଭଲ କ୍ୱେଶ୍ଚିନ୍ଟିଏ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବି କୋଣର ପରିମାଣ ଦେଇଛି 75 ଡିଗ୍ରୀ, ଡି କୋଣର ପରିମାଣ କେତେ? ହେଲେ ତୁମେ ଜାଣିପାରୁଥିବ ଯେ ଏ କୋଣ ଆଉ ସି କୋଣ ହେଉଛି ବିପରୀତ କୋଣ ଏବଂ ବି କୋଣ ଏବଂ ଡି କୋଣ ପରସ୍ପରର ବିପରୀତ କୋଣ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ସବୁବେଳେ ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ହେଇଥାଏ। ତେଣୁ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ ଆପଣଙ୍କର 180 ଡିଗ୍ରୀ। ୟାକୁ ଯଦି ବିର ମୂଲ୍ୟ ଆମେ ପକାଇବା 75 ଡିଗ୍ରୀ ପ୍ଲସ୍ ଡି କୋଣ ସମାନ 180 ଡିଗ୍ରୀ, ତାହେଲେ ଫାଇନାଲି ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ। ଏଠି ତୁମକୁ ଆନ୍ସର୍ ମିଳିବ 105 ଡିଗ୍ରୀ। ଆଉ ଆପଣମାନେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯଦି ଅଙ୍କନ କରିବାକୁ ଚାହୁଁଛନ୍ତି, ତାହେଲେ ତା ଡାଇଗ୍ରାମଟି ଏଇଭଳି ହେବ। A B ସି ଡି। ଏଠି ଆପଣ ଦେଖିପାରୁଥିବେ ଏ ଆଉ ସି ପରସ୍ପର ବିପରୀତ, ବି ଏବଂ ଡି ପରସ୍ପରର ବିପରୀତ। ସବୁବେଳେ ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ହେଇଥାଏ। ଚାଲନ୍ତୁ ଏବେ ଆଗକୁ ଯିବା। ଗୋଟିଏ ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିପାରନ୍ତି? ଏଇଠି ପିଲେ ଦେଖ, ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ଯଦି ଏଇଟା ମୋର ଏକ ବୃତ୍ତ ହୁଏ ଏବଂ ଏଇଟା ମଧ୍ୟ ଏକ ବୃତ୍ତ ହୁଏ, ସର୍ବାଧିକ ଏମାନେ ଦୁଇଟା ବିନ୍ଦୁ ଏ ଆଉ ବି ଭିତରେ ପରସ୍ପରକୁ ଛେଦ କରିବେ। କେବେ ବି ବୃତ୍ତ ଦୁଇରୁ ଅଧିକ ବିନ୍ଦୁରେ ପରସ୍ପରକୁ ଛେଦ କରିପାରିବେ ନାହିଁ। ବୃତ୍ତାନ୍ତ ଲିଖିତ ଏକ ରମ୍ବସ୍। ଦେଖନ୍ତୁ ପିଲେ, ଏଇଟା ଯଦି ଗୋଟେ ବୃତ୍ତ, ୟା ମଧ୍ୟରେ ମୁଁ ଏକ ରମ୍ବସ୍ ଅଙ୍କନ କଲି, ତାହା ସବୁବେଳେ ଏକ ବର୍ଗଚିତ୍ର ହେବ। ରମ୍ବସ୍ର ଆପଣ ସମସ୍ତେ ଜାଣିଛ ଯେ ସବୁ କୋଣ ହେଉଛି, ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ବିପରୀତ କୋଣ ସମାନ। ତେଣୁ ଆମେ ଏଠି ପାଇବା କ'ଣ ନା ଏହା ଏକ ବର୍ଗଚିତ୍ର ହେବ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ? ଏହା ପିଲା ଆମ ଗୋଟେ ଉପବାଦ୍ୟର ଅନ୍ତର୍ଭୁକ୍ତ। ଯଦି ଏଇଟା ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେବ। ଟୋଟାଲଟା ହେଉଛି ଆମର 360 ଡିଗ୍ରୀ। ଯଦି ତାର ଅଧା ଆମେ ନେବା, ତାହେଲେ ସେଇଟା 180 ଡିଗ୍ରୀ ହେବ। ତେଣୁ ଗୋଟିଏ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180 ଡିଗ୍ରୀ ହେବ। ଆଚ୍ଛା, ନିମ୍ନ ଚିତ୍ରରେ ପି କ୍ୟୁ ଦେଇଛି 105 ଡିଗ୍ରୀ। ତାମାନେ ଏଇ କୋଣଟି ଆମର କେତେ ନା 105 ଡିଗ୍ରୀ। ପି ଆର୍ 115 ଡିଗ୍ରୀ। ଏଇଠି ପି ଆର୍ ଚାପ ଦେଇଛି, ତାମାନେ ଏଇ କେନ୍ଦ୍ରସ୍ଥ କୋଣଟି ହେଉଛି 115 ଡିଗ୍ରୀ। ତାହେଲେ ଆମକୁ ପଚାରିଛି ଯେ କ୍ୟୁ ପି ଆର୍ ଏ କୋଣଟି କେତେ? ପିଲା ଦେଖ, ଏଠି ଆମେ ଯଦି ଲେଖିବା ଯେ ପି କ୍ୟୁ ଚାପ ପ୍ଲସ୍ ପି ଆର୍ ଚାପ ପ୍ଲସ୍ କ୍ୟୁ ଆର୍ ଚାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ତ ଆମକୁ ଦେଇଛି 105 ଡିଗ୍ରୀ ପ୍ଲସ୍ 115 ଡିଗ୍ରୀ ପ୍ଲସ୍ ପି ଆର୍ ଚାପ ସମାନ 360 ଡିଗ୍ରୀ। ୟାକୁ ଯଦି ପିଲା ମିଶାଇବା, ଇଏ ହେବ 220 ଡିଗ୍ରୀ ପ୍ଲସ୍ ପି ଆର୍ ଚାପ ସମାନ 360 ଡିଗ୍ରୀ। ତାହେଲେ ପି ଆର୍ ଚାପ ଇକ୍ୱାଲ୍ ଟୁ 360 ଡିଗ୍ରୀ ଫେଡ଼ାଣ 220 ଡିଗ୍ରୀ। ୟାକୁ ଯଦି ଫେଡ଼ିବ, ତାହେଲେ ତୁମମାନଙ୍କୁ ଆନ୍ସର୍ ମିଳିବ 140 ଡିଗ୍ରୀ। ତେବେ ଆମେ ପାଇଲେ ଯେ ଏଇ କୋଣଟି ଆମର ମିଳିଲା 140 ଡିଗ୍ରୀ। ପିଲେ, ଆମେମାନେ ଜାଣିଛେ, ଏଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କୁ କହୁଛି ଯେ ଆମେମାନେ ଜାଣିଛେ ଯେ କୌଣସି ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଯଦି ମୁଁ ଏଠି ଗୋଟେ ଚାପ ଧରିଲି, ଏଇ ବଡ଼ ଚାପଟାକୁ ମୁଁ ଧରିଲି, କ୍ୟୁ ପି ଆର୍ ଚାପ ଧରିଲି, ୟାର ଅନ୍ତର୍ଲିଖିତ କୋଣଟି ହେଉଛି କ'ଣ? କ୍ୟୁ ପି ଆର୍, ଯେଉଁଟା ଆମକୁ ପଚାରିଛି। ତାର ବିପରୀତ ଚାପର ବିପରୀତ ଚାପ ହେଉଛି କ୍ୟୁ ଆର୍, ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହା ମାନେ ଏଠି ଆମର ଏଠି ପିଲେ ଲକ୍ଷ୍ୟ କର ଯେ Q P R equal to କେତେ ହେବ ନା ହାଫ୍ ଅଫ୍ କ'ଣ ନା କ୍ୟୁ ଆର୍। ତାହେଲେ ହାଫ୍ ଇଣ୍ଟୁ 140 ସମାନ ହେଉଛି 70 ଡିଗ୍ରୀ। ପିଲେ, ମୁଁ ଆଉ ଥରେ ରିପିଟ୍ କରୁଛି, କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ କ୍ୟୁ ପି ଆର୍ କୋଣଟି ହେଉଛି କ'ଣ? କ୍ୟୁ ପି ଆର୍ ଚାପର ଅନ୍ତର୍ଲିଖିତ କୋଣ। ତେଣୁ କ୍ୟୁ ପି ଆର୍ କୋଣଟି ସମାନ ହାଫ୍ ଅଫ୍ ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ଅର୍ଦ୍ଧେକ, ତାହେଲେ ହାଫ୍ ଅଫ୍ କ୍ୟୁ ଆର୍, ଅର୍ଥାତ୍ ହାଫ୍ ଇଣ୍ଟୁ 140 ଡିଗ୍ରୀ। ତେବେ ଆମକୁ ଆନ୍ସର୍ ମିଳିବ 70 ଡିଗ୍ରୀ। ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ଏହା ମୁଁ ଏଠି ମଧ୍ୟ ମେନସନ୍ କରିଛି ଯେ ଯଦି ଏଇଟା ଗୋଟେ ବୃତ୍ତ ହେଲା, ମୁଁ ଗୋଟେ ଯେକୌଣସି ଗୋଟେ ଚାପ ନେଲି, ସପୋଜ୍ ଏଠୁ ମୁଁ ଷ୍ଟାର୍ଟ କଲି ପି କ୍ୟୁ ଆର୍, ଏହି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସପୋଜ୍ ଏଇଟା ମୋର ଥିଟା, କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ତା ମାନେ କ'ଣ? P Q R equal to ଅନ୍ତର୍ଲି ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ମାନେ ହାଫ୍ ଅଫ୍ କ'ଣ ଲେଖିପାରିବି ମୁଁ ଏଠି? କୋଣ ପି ଓ ଆର୍। ଅର୍ଥାତ୍ ଯଦି ମୋର କ୍ୟୁ ପି ଆର୍ ଥିଟା ହେଲା, ଏଇଟା ହେବ ଥିଟା ବାଇ ଟୁ। ମୁଁ ଆଶା କରୁଛି ତୁମମାନେ ୟାକୁ ବୁଝିପାରିଥିବ। ଯଦି ପି କ୍ୟୁ ଆର୍ଟା ଥିଟା ହେଲା, ଏଇଟା ମୋର ଥିଟା ବାଇ ଟୁ ହେବ। ଏବେ ଚାଲନ୍ତୁ ଆଗକୁ ଯିବା। କୌଣସି ବୃତ୍ତରେ, ନିମ୍ନ ଚିତ୍ରରେ ବୃତ୍ତ ପି କ୍ୟୁ ଆର୍ର କେନ୍ଦ୍ର ଓ, ଠିକ୍ ଅଛି, ପି କ୍ୟୁର ଏକ ଅନ୍ତସ୍ଥ ବିନ୍ଦୁ ଏସ୍ ଆଉ ପି ଏସ୍ କ୍ୟୁ ଦେଇଛି 140 ଡିଗ୍ରୀ। ତାମାନେ ଏଇ କୋଣର ପରିମାଣ ଆମକୁ ଦତ୍ତ ଅଛି କେତେ ନା 140 ଡିଗ୍ରୀ। ହେଲେ ପି ଏସ୍ କ୍ୟୁର ପରିମାଣ ପଚାରିଛି। ଆଚ୍ଛା, ପି ଏସ୍ କ୍ୟୁ ଚାପର କେନ୍ଦ୍ରସ୍ଥ କୋଣ ପରିମାଣ। ପିଲାମାନେ, କ୍ଷମା କରିବେ, ମୁଁ ଟିକେ ଭୁଲ ଲେଖିଦେଲି। ସେ ଆମକୁ ଏଠି ଦତ୍ତ ଅଛି ଯେ measurement of P S Q ଚାପ, ତା ମାନେ ଅର୍ଥାତ୍ ଏ ପି ଏସ୍ କ୍ୟୁ ଚାପର କେନ୍ଦ୍ରସ୍ଥ କୋଣଟା 140 ଡିଗ୍ରୀ। ତା ଅର୍ଥାତ୍ ଏଇ କୋଣଟିର ପରିମାଣ ହେଉଛି 140 ଡିଗ୍ରୀ। ହେଲେ ପି ଏସ୍ କ୍ୟୁ ପଚାରିଛି। ପିଲେ, ଏଇଠି ଦେଖ, ଯଦି ଏ ଟୋଟାଲଟା ହେଉଛି ଆମର 360, ଯଦି ଏଇଟା ହେଉଛି 140, ତାହେଲେ ଉପର କୋଣଟି ହେବ 360 ଫେଡ଼ଣ 140 ଡିଗ୍ରୀ। ତୁମେ ଫେଡ଼ିଲେ ସେଇଟା ହେବ କେତେ ନା 220 ଡିଗ୍ରୀ। ବର୍ତ୍ତମାନ ପି ଏସ୍ କ୍ୟୁଟା କ'ଣ ହେବ? ଯଦି ମୁଁ କହିବି ଏଠି କୋଣ P S Q equal to half of ଏହାର ବିପରୀତ ଚାପ, ମେଜରମେଣ୍ଟ ଅଫ୍ ପି ଆର୍ କ୍ୟୁ, ଅର୍ଥାତ୍ ହାଫ୍ ଅଫ୍ କେତେ ହେବ ଆମର? 220। ଯଦି ଆମେ ଏଠି କାଟିଦେବା, ଆନ୍ସର୍ ମିଳିବ 110 ଡିଗ୍ରୀ। ବୁଝିପାରିଲେ ପିଲେ? ସେ ଏଇଟା ବି ସେମ୍ କନସେପ୍ଟ ୟୁଜ୍ ହେଲା ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଏଠି ଯଦି ଆମେ ପି ଏସ୍ କ୍ୟୁ ଚାପର ଅନ୍ତର୍ଲିଖିତ କୋଣ କଥା କହିବା, ସେଇଟା ହେଉଛି ଆମର କ'ଣ? ପି ଏସ୍ କ୍ୟୁ, ତାହାର ବିପରୀତ ଚାପ। ଏଇଟା ହେଉଛି ତାର କ'ଣ? ବିପରୀତ ଚାପ, ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମୁଁ ଆଶା କରୁଛି ପିଲାମାନେ, ତୁମେ ଏଇ କନସେପ୍ଟଟିକୁ ଭଲସେ ବୁଝିପାରିଲ। ୟା ରିଲେଟେଡ଼ରେ ଆମେ ଦୁଇଟା କୋଶ୍ଚିନ୍ କଲେ। ଏବେ ଆମେ ଆଗକୁ ଯିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ। ପିଲେ ଦେଖ, ଏଠି ଯଦି ଏଇଟା ଯଦି ଗୋଟେ ବୃତ୍ତ ହେଲା, ୟାର ଗୋଟେ ଅନ୍ତର୍ଲିଖିତ ଚତୁର୍ଭୁଜ ଆମେ ଅଙ୍କନ କରିଛେ। ସେ କହିଲା ଯେ ପ୍ରତିଟି ବାହୁ କ'ଣ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାମାନେ ୟାର ଦୈର୍ଘ୍ୟ ଯେତେ, ୟାର ଦୈର୍ଘ୍ୟ ମଧ୍ୟ ସେତେ, ୟାର ଦୈର୍ଘ୍ୟ ମଧ୍ୟ ସେତେ, ୟାର ଦୈର୍ଘ୍ୟ ସେତେ। ଯେତେବେଳେ ପିଲେ ଚାରୋଟି ଯାକ ଦୂରତା ସମାନ ହେଇଯିବ, ସେ ବାହୁ ଗୁଡ଼ାକ ମଧ୍ୟ ସମାନ ହେଇଯିବ। ପିଲେ, ଯଦି ବାହୁ ଗୁଡ଼ାକ ସମାନ ହେଇଯାଆନ୍ତି, ତାହେଲେ ସେମାନେ ଗୋଟେ କ'ଣ ହେବେ ନା ଗୋଟେ ବର୍ଗଚିତ୍ର ହେବେ। କାରଣ ଆମେ ଜାଣିଛେ ରମ୍ବସ୍ ଆଉ ବର୍ଗଚିତ୍ରର ଚାରୋଟି ଯାକ ବାହୁ ସମାନ। କିନ୍ତୁ ଆମେ ଏଇଟା ଜାଣିଛେ ଯେ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଏ କଥା ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ତେଣୁ ଏହା ଏକ ବର୍ଗଚିତ୍ର ହେବ। ତମେମାନେ କହିପାରିବ ପିଲେ, ଏଠି ରମ୍ବସ୍ ବି ହେଇପାରେ। କିନ୍ତୁ ଯେହେତୁ ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଆଉ ତାର ଚାରୋଟି ଯାକ ବାହୁ ସମାନ, ତାହେଲେ ସେଇଟା ଏକ ବର୍ଗଚିତ୍ର ହିଁ ହେବ। ଚାଲ ଏବେ ଆଗକୁ ଯିବା। ଆଚ୍ଛା, ଏଇଠି ଆମର 10 ଗୋଟି କୋଶ୍ଚିନ୍ର ସମାପ୍ତି ଘଟିଛି। ମୁଁ ଆଶା କରୁଛି ଯେ ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ୟା ବିଷୟରେ କାହାର କିଛି ତର୍କ ବିତର୍କ ଯାହା ବି ଅଛି, ସେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।